নমস্কার দশবন্ধু মুবলাম আপনার স্বাগত করছে আপনার ইউটিউব চ্যানেল মোটিভেশন মাস্টার ওডিয়া ওই চ্যানেল দশবন্ধু আজির এই ভিডিওর আমি লোক সংস্কৃতি ও লোক সাথে কতক এমসিকি কোশ্চিন আলোচনা করা যাকে আপনার টি জিটি ওড়িয়া ওয়েব এসে রিক্রুটমেন্ট একজামিনেসন্রে আসব তাল দেখা যে প্রথম কোশ্চিনটি কোকান মধ্যে প্রচলিত চালিচলন আচার ব্যবহার বিশ্বাস বোধ নীতি কু কে অপশন গুড় রয়েছে সংস্কৃতি বি লোকনাটক एवं सी प्रवचन डी प्रवाद तर अप्सन टी रह सटिक उत्तर अप्सन रहेछ अप्सन नम्बर ए लोक संस्कृति दुई नम्बर क्वेसन रहेछ लोक शब्द र अर्थ कन् लोक शब्दर अर्थ कन् अप्सन ए जंगली लोक अप्सन बी पल्ली जनता अप्सन सी पल्ली नगर जनता अप्सन डी शहरी जनता तर सटिक उत्तर रहेछ अप्सन नम्बर सी पल्ली नगर जनता ନେକ୍ସଟ କୋଶ୍ଚିନ୍ଟି ରହିଛି ଯେଉଁ ସାହିତ୍ୟ ଲୋକ ଗ୍ରାହ୍ୟ ତା ହିଁ ଲୋକ ସାହିତ୍ୟ ବୋଲି କିଏ କହିଛନ୍ତି ତ ଅପସନ୍ ଗୁଡ଼ିକ ରହିଛି ନିତ୍ୟାନନ୍ଦ ସାହୁ ରବୀନ୍ଦ୍ରନାଥ ସାହୁ ବଂଶୀଧର ମହାନ୍ତି ଗୋଲୋକ ସାହୁ ତ ତିନି ନମ୍ବର ସଠିକ ଉତ୍ତର ରହିଛି ଅପସନ୍ ନମ୍ବର ବି ରବୀନ୍ଦ୍ରନାଥ ସାହୁ ନେକ୍ସଟ ଚାରି ନମ୍ବର କୋଶ୍ଚନଟି ଅଛି ଲୋକ ସାହିତ୍ୟର ବିପରୀତ ଶବ୍ଦଟି କ'ଣ ଲୋକ ସାହିତ୍ୟର ବିପରୀତ ଶବ୍ଦଟି କ'ଣ ଅପସନ୍ ଏ ନାଟ୍ୟ ସାହିତ୍ୟ ବି ପ୍ରବନ୍ଧ ସାହିତ୍ୟ ସି ପଲ୍ଲୀ ରଚନା ଡି ବିଦଗ୍ଧ ସାହିତ୍ୟ ତ ଚାରି ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ବିଦଗ୍ଧ ସାହିତ୍ୟ ନେକ୍ସଟ ପାଞ୍ଚ ନମ୍ବର କୋଶ୍ଚନ ହେଉଛି ଲୋକମୁଖରେ ବଞ୍ଚି ରହିଥିବା କବିତାକୁ କ'ଣ କୁହାଯାଏ ଲୋକମୁଖରେ ଲୋକ ମୁଖରେ ବଞ୍ଚି ରହିଥିବା କବିତାକୁ କ'ଣ କୁହାଯାଏ ଗ୍ରାମ୍ୟ ଗୀତି ସନେଟ୍ ଲିରିକ୍ ଅଷ୍ଟପଦୀ ତାର ସଠିକ୍ ଉତ୍ତର ହେଉଛି ପାଞ୍ଚ ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଗ୍ରାମ୍ୟ ଗୀତି ନେକ୍ସଟ ଯୁଦ୍ଧ ଯୁଦ୍ଧକୁ ଯିବା ସମୟରେ ବୋଲାଯାଉଥିବା ଗୀତକୁ କ'ଣ କୁହାଯାଏ ଯୁଦ୍ଧକୁ ଯିବା ସମୟରେ ବୋଲାଯାଉଥିବା ଗୀତକୁ କ'ଣ କୁହାଯାଏ ଅପସନ୍ ଏ ଯୁଦ୍ଧ ଗୀତି ଅପସନ୍ ବି ପାଇକ ଆଗୁଳି ଅପସନ୍ ସି ସମର ବୋଲି ଅପସନ୍ ଡି ଫିଟାଣ ତାର ସଠିକ ଛଅ ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ସମର ବୋଲି ନେକ୍ସଟ ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଗାନ କରାଯାଉଥିବା ଗୀତକୁ କ'ଣ କୁହାଯାଏ ସାତ ନମ୍ବରର ଅପସନ୍ ଗୁଡ଼ିକ ହେଉଛି ଏ ସମର ବୋଲି ମାଙ୍ଗଳିକ ଗୀତ ପୁଚି ଖେଳ ଗୀତ ମଙ୍ଗଳ ବୋଲି ତ ଅପସନ୍ ନମ୍ବର ସାତର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି ମଙ୍ଗଳ ବୋଲି ପୁଚି ଖେଳ ଗୀତ କେଉଁମାନେ ଗାନ କରନ୍ତି ପୁଅମାନେ ବି ଝିଅ ସରି ବିବାହିତ ଝିଅମାନେ ବା सि मैचि माइचिया अप्सन नम्बर डि अब झिउने त नम्बर र सरी आठ नम्बर सठिक उत्तर रहेछ डि अबिवाहित झियो नेक्सट नम्बर क्वेसन रहेछ झुल्रे हाती झुल बा पानी फूल या के प्रकार गीत ऑप्शन ए मंगल बोली बी शिशु गीत सी समर बोली डी पुचिखिल गीत तो नौ नंबर रठिक उत्तर होता है अप्शन नंबर बी शिशु गीत नेक्स्ट दस नंबर टेजी झील बहुत बाप घर शाशुघर को जवा समय कद प्रथा केथ प्रथा नुहे पारंपरिक प्रथा सामाजिक प्रथा और धार्मिक प्रथा तो ऑप्शन नंबर सी आर सठिकोत्तर जहा कि सामाजिक प्रथा নেক্সট এঘাৰ নম্বৰটো ৰজ পৰ্বৰে কেও গীত গান কৰা যায় মইছি আল গীত দোলি গীত কান্দনা গীত নাৱৰিয়া গীত তাৰ অপচন নম্বৰ বিটি গোটেই দোলি গীত নাৱৰিয়া নৈ নাৱৰিয়া নৈৰে না মেলি দোলে কেত গান কয় তাৰ অপচন গুড়িক ৰ বাৰ নম্বৰৰ এ মনফুলাণীয়া গীত বি কান্দনা গীত চি চগড়ীয়া গীত ডি মইছি আল গীত

ଦର୍ଶକକୁ ଆନନ୍ଦ ପ୍ରଦାନ କରିବା ହିଁ ନାଟକର ପ୍ରକୃତ ଧର୍ମ ବୋଲି କେଉଁ ସଂସ୍କୃତ ଗ୍ରନ୍ଥ ପ୍ରକାଶ କରିଛି ଚଉଦ ନମ୍ବରର ସଠିକ ଉତ୍ତର ଅପସନ୍ ଗୁଡ଼ିକ ହେଉଛି ସାହିତ୍ୟ ଦର୍ପଣ ଅପସନ୍ ବି ବାକ୍ୟାଳଙ୍କାର ସୂତ୍ର ଅପସନ୍ ସି ନାଟ୍ୟଶାସ୍ତ୍ର ଅପସନ୍ ଡି ଦଶ ରୂପକ ତ ଚଉଦ ନମ୍ବରର ସଠିକ ଉତ୍ତର ହେଉଛି ଏ ସାହିତ୍ୟ ଦର୍ପଣ केुटी लोकनाट्य नुहे के नुहेँ लोकनाट्य नुहे अप्सन ए देवदासी नृत्य अप्सन बी कृष्ण लिला अप्सन सि डी माड नाच त अप्सन डिटी हजार सठिक उत्तर नाच माच ना रील काहा जीवनर विभिन्न घटना प्रदर्शित हुए अपसन ए राम अप्सन बी पुरुषोत्तम रामचंद्र पुरुषोत्तम रामचंद्र एवं ଅପସନ୍ ସି ଶ୍ରୀକୃଷ୍ଣ ଏବଂ ଅପସନ୍ ଡି ରହିଛି ରାମ ଲକ୍ଷ୍ମଣ ତ ଷୋହଳ ନମ୍ବରର ସଠିକ ଉତ୍ତର ରହିଛି ଅପସନ୍ ନମ୍ବର ବି ପୁରୁଷୋତ୍ତମ ରାମଚନ୍ଦ୍ର ନେକ୍ସଟ ବିଚିତ୍ର ରାମାୟଣ କାହାର ରଚନା ବିଚିତ୍ର ରାମାୟଣ କାହାର ରଚନା ସତ ନମ୍ବରର ଅପସନ୍ ଗୁଡ଼ିକ ରହିଛି ବିଶ୍ୱନାଥ ଖୁଣ୍ଟିଆ ଅପସନ୍ ନମ୍ବର ବି ରହିଛି ସାରଳା ଦାସ ଅପସନ୍ ନମ୍ବର ସି ରହିଛି ଜଗନ୍ନାଥ ଦାସ ଏବଂ ଅପସନ୍ ନମ୍ବର ଡି ରହିଛି ବଳରାମ ଦାସ ତ ଷୋହଳ ନମ୍ବର ସରି ସତର ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଯାହାକି ବିଶ୍ୱନାଥ ଖୁଣ୍ଟିଆ ହେଉଛନ୍ତି ବିଚିତ୍ର ରାମାୟଣର ରଚୟିତା ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ରଚନା କରିଥିଲେ ନେକ୍ସଟ ଅଠର ନମ୍ବରକୁ ହେଉଛି ରସ ରାଜ କିଏ ରସ ରାଜ କିଏ ତ ଅଠର ନମ୍ବରର ଅପସନ୍ ଗୁଡ଼ିକ ହେଉଛି ଶ୍ରୀକୃଷ୍ଣ ହନୁମାନ ଶ୍ରୀରାମ ରାବଣ ତାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଯାହାକି ଶ୍ରୀକୃଷ୍ଣ ରାସେଶ୍ୱରୀ କାହାକୁ କୁହାଯାଏ ଅପସନ୍ ଏ ବିଶାଖା ଅପସନ୍ ବି ଲଳିତା ଅପସନ୍ ସି ସହଜ ସୁନ୍ଦରୀ ଅପସନ୍ ଡି ଶ୍ରୀ ରାଧା ତାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଶ୍ରୀରାଧା ସ୍ତ୍ରୀ ଓ ପୁରୁଷ ହାତ ଧରାଧରି ହୋଇ ମଣ୍ଡଳକାର ନୃତ୍ୟ କଲେ ସେ ନୃତ୍ୟକୁ କ'ଣ କୁହାଯାଏ ତ ଅପସନ୍ ରହିଛି କୃଷ୍ଣନୀଳା ବି ମଣ୍ଡଳ ନୃତ୍ୟ ସି ରାସ ବା ହଲିସକ ଡି ଡୁଏଟ ତ କୋଡ଼ିଏ ନମ୍ବର ସଠିକ ଉତ୍ତର ରହୁଛି ସି ରାସ ବା ହଲିସକ ନେକ୍ସଟ ଏକୋଇଶ ନମ୍ବର କୋଶ୍ଚିନ୍ଟି ରହିଛି କେଉଁ ନାଟର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଗୀତିମୟତା କୃଷ୍ଣନୀଳା ରାସ ଡୁଏଟ ଗୀତି ନାଟ୍ୟ ତ ଏକୋଇଶ ନମ୍ବର ସଠିକ ଉତ୍ତରଟି ହେଉଛି ଡି ଗୀତିନାଟ୍ୟ ଫାର୍ ବା ପ୍ରହସନରେ କେଉଁ ରସ ସୃଷ୍ଟି ହୁଏ ଶାନ୍ତରସ ହାସ୍ୟରସ ଶୃଙ୍ଖାର ରସ ବା ବୀର ରସ ତ ବାଇଶ ନମ୍ବର ସଠିକ ଉତ୍ତର ହେଉଛି ବି ହାସ୍ୟରସ ନେକ୍ସଟ ତେଇଶ ନମ୍ବର କୋଶ୍ଚନ ହେଉଛି କେଉଁଠି ସୁଆଙ୍ଗ ବା ସୁଆଙ୍ଗ ଶବ୍ଦ ପ୍ରୟୋଗ କରାଯାଇଛି ଓଡ଼ିଆ ମହାଭାରତ ବି ଭାଗବତ ଶ୍ରୀ ବିଲଙ୍କା ରାମାୟଣ ଏବଂ ଡି ଚର୍ଯ୍ୟା ଗୀତିକା ତେଇଶ ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି ଚର୍ଯ୍ୟା ଗୀତିକାରେ ସ୍ଵାଙ୍ଗ ଶବ୍ଦର ବ୍ୟବହାର କରାଯାଇଛି ନେକ୍ସଟ ଚବିଶ ନମ୍ବର କୋଶ୍ଚିନ୍ଟି ରହିଛି ମୋଗଲ ତାମସାରେ କେଉଁ ଶାସକମାନଙ୍କର ବିଳାସମୟ ଜୀବନ ଚରିତ୍ର ଓ ଚାରିତ୍ରିକ ସ୍ଖଳନ ବର୍ଣ୍ଣିତ ହିନ୍ଦୁ ଶାସକ ମରଠା ଶାସକ ପଠାଣ ଶାସକ ଇଏ ଶାସକ ତ ଚବିଶ ନମ୍ବରର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ପଠାଣ ଶାସକ নেক্সট পঁচিছ নম্বৰ কোচ্চ ৰে সত্যপীৰ পাল ৰচনা কৰি ৰাধানাথ বি কবি গংগাথৰ চি কবি শাৰা দাসাৰ সঠিক ৰ নম্বৰ ডি কবি সত্যপীৰ পাল ৰচনা কৰি নেক্সট ছবিশ নম্বৰ কোৱশ্চন ৰ কেও লোকনাট্যৰে পালিয়া মানে ৰহঁতি অপশন এ দণ্ডনাট অপশন বি দাসকাঠি চি গোটি পু অপশন ডি

ଅପସନ୍ ଡି ଝିଅମାନେ ତାର ସଠିକ ଉତ୍ତର ରହୁଛି ଅଠେଇଶ ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି କଣ୍ଢେଇମାନେ କେଉଁ ପୂର୍ଣ୍ଣିମାରେ ଚଇତି ଘୋଡ଼ା ନା ନାଟ ହୁଏ ତ ଅପସନ୍ ଗୁଡ଼ିକ ହେଉଛି ପୌଷ ପୂର୍ଣ୍ଣମା ଅପସନ୍ ବି କାର୍ତ୍ତିକ ପୂର୍ଣ୍ଣିମା ଅପସନ୍ ସି ଚୈତ୍ର ପୂର୍ଣ୍ଣିମା ଅପସନ୍ ଡି ଅଗ୍ଜଳା ପୂର୍ଣ୍ଣମା ତାର ସଠିକ ଅଣତିରିଶ ନମ୍ବରର ସଠିକ ଉତ୍ତର ରହୁଛି ଅପସନ୍ ନମ୍ବର ସି ଚୈତ୍ର ପୂର୍ଣ୍ଣିମା ନେକ୍ସଟ୍ তিৰিছ নম্বৰ কোচ্চন ৰ চৈত্ৰ পূৰ্ণিমা কেও মানক স্মৰণীয় পৰ্ব পঠাণমানকৰ কৈবৰ্তৰ ব্ৰাহ্মণমানক বৈশ্যমানক তিৰিছ নম্বৰ চঠিক ৰ অপশন নম্বৰ বি কৈবৰ্তৰ নেক্সট একত্ৰিছ নম্বৰটি ৰৈতি ঘোড়া নাটক কেও দেৱীক পূজা কৰা যায় চৈতি ঘোড়া নাট কেৱীক পূজা কৰা যায় অপশন গুড়িক ৰছে অপচন বি পিছাচি অপশন জি ଯୋଗୀ ଏବଂ ଅପସନ୍ ଡି କମଳା ତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଯାହାକି ବାସେଳି ନେକ୍ସଟ ବତିଶ ନମ୍ବର କୋଶ୍ଚିନ୍ଟି ରହିଛି ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଅନୁଷ୍ଠିତ କେଉଁ ନୃତ୍ୟ ଗୋଟିଏ ପୁଅ ନାଟ ଭାବରେ ଆତ୍ମପ୍ରକାଶ କଲା ଓଡ଼ିଶୀ ନୃତ୍ୟ ରାସ ଛଉ ନାଚ ବା ମାହାରି ନୃତ୍ୟ ତ ଏହାର ସଠିକ ବତିଶ ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି ମାହାରି ନୃତ୍ୟ ଗୋଟିଏ ପୁଅ ନୃତ୍ୟ ଭାବରେ ଆତ୍ମପ୍ରକାଶ କଲା ନେକ୍ସଟ ଦାସକାଠିଆ କେଉଁ ଯୁଗରୁ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ ଦାସକାଠିଆ କେଉଁ ଯୁଗରୁ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ ମହାଭାରତ ଯୁଗ ବୈଦିକ ଯୁଗ ରାମାୟଣ ଯୁଗ ପ୍ରାକ୍ ବୈଦିକ ଯୁଗ ତାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି ରାମାୟଣ ଯୁଗ ଅଢ଼େଇ କଳାର ଛଉର ଅର୍ଥ କ'ଣ ଅଢ଼େଇ କଳାରେ ଅଢ଼େଇ କଳାରେ ଛଉର ଅର୍ଥ କ'ଣ ଚଉତିରିଶ ନମ୍ବରର ଅପସନ୍ ଗୁଡ଼ିକ ହେଉଛି ଦେହ ବି ମୁଖା ସି ନୃତ୍ୟ ଡି ରାସ ତ ଏହାର ସଠିକ ଉତ୍ତର ହେଉଛି ଚଉତିରିଶ ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ରାସ ଛଉ ନୃତ୍ୟରେ ଛଉ ଶବ୍ଦ କେଉଁଠାରୁ ଆସିଛି ବୋଲି ଆଶା କରାଯାଏ ଅପସନ୍ ଏ ଛାତ ଅପସନ୍ ବି ଛଣ ଅପସନ୍ ସି ଛତୁ ଅପସନ୍ ଡି ଛାଉଣୀ ତ ପଇଁତିରିଶ ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ଛାଉଣୀ ଡାଲ ଖାଇ ନାଚ କେଉଁ ଅଞ୍ଚଳର ଲୋକପ୍ରିୟ ନୃତ୍ୟ ଭାବରେ ପରିଚିତ ପଶ୍ଚିମ ଓଡ଼ିଶା ଉତ୍ତର ଓଡ଼ିଶା ଦକ୍ଷିଣ ଓଡ଼ିଶା ବା ଜଙ୍ଗଲ ଅଞ୍ଚଳ ତାର ସଠିକ୍ ଉତ୍ତରଟି ହେଉଛି ଛତିଶ ନମ୍ବରର ସଠିକ ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ପଶ୍ଚିମ ଓଡ଼ିଶା ରସରକେଲି କେଉଁ ଅଞ୍ଚଳର ନୃତ୍ୟ ସତରିଶ ନମ୍ବରର ଅପସନ୍ ଗୁଡ଼ିକ ହେଉଛି ଦକ୍ଷିଣ ଓଡ଼ିଶା ଉତ୍ତର ଓଡ଼ିଶା ପଶ୍ଚିମ ଓଡ଼ିଶା ବା ପାର୍ବତ୍ୟ ଅଞ୍ଚଳ ତ ସତରିଶ ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ପଶ୍ଚିମ ଓଡ଼ିଶାର ଏକ ନୃତ୍ୟ ହେଉଛି ରସରକେଲି କାହାକୁ ସନ୍ତୁଷ୍ଟ କରିବା ପାଇଁ ଡାଲଖାଇ ନୃତ୍ୟ କରାଯାଏ ତ ଅପସନ୍ ଗୁଡ଼ିକ ହେଉଛି ଶ୍ରୀକୃଷ୍ଣଙ୍କୁ ଗଛ ଡାଳରେ ରହୁଥିବା ଦେବୀଙ୍କୁ ଗୋରୁମାନଙ୍କୁ ମାତା ପାର୍ବତୀଙ୍କୁ ତ ସଠିକୃତ ହେଉଛି ଅପସନ୍ ନମ୍ବର ବି ଗଛ ଡାଳରେ ରହୁଥିବା ଦେବୀଙ୍କୁ ନେକ୍ସଟ ଅଣତିରିଶ ନମ୍ବର କୋଶ୍ଚିନ୍ଟି ସରି ଅଣଚାଳିଶ ନମ୍ବର କୋଶ୍ଚିନ୍ଟି ରହିଛି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଉପଜାତିର ଲୋକେ ଲୋକେ କର୍ମ ଦେବତାଙ୍କର ଆନନ୍ଦ ବିଧାନ ପାଇଁ କେଉଁ ନାଚ କରିଥାନ୍ତି ତ ଅପସନ୍ ଏ ହେଉଛି ଚଇତି ପର୍ବ ବି ଘୁମୁରା ନୃତ୍ୟ ସି ରସରକେଲି ডি কর্ম নৃত্য তো এর সঠিক উত্তর রয়েছে অপশন নম্বর ডি করমা নৃত্য কেউ নাচরে মাটি নির্মিত হাঁডি আকৃতি পদার্থ উপরে গোধিচর্ম দ্বারা আবৃত করা বাদ্যযন্ত্র ব্যবহার করা যায় তো চালশ নম্বর রয়েছে ডালখাই ঘুমরা কর্ম রসর খেলি তো চাশ নম্বর ঘুমরা নেক্সট একচালিছ নম্বৰ কোচ্চ কেও মানে দোলপূৰ্ণিমাৰে বা ধৰি কৃষ্ণ গাথা গান কৰি নৃত্য কৰী খেল অপচন এ গোপাল মানে বি ব্ৰাহ্মণ মানে সি শূদ্ৰ মানে ডি বৈশ মানে তো একচাছ নম্বৰ চঠকুত হ'ল এ গোপাল মানে নেক্সট বয়স নম্বৰ কোৱশ্চন ৰ লোক কাহণীৰে জীৱ জন্তু ও চৰিচপমানক চৰিত্ৰকু কেও চৰিত্ৰ কোৱা যায় त अप्सन सरीसृप सी अमानवीय डी अमान वेतर तो यहाँ सठिक उत्तर बयास नंबर सठिक उत्तर अप्सन नम्बर डि मन बेतर नेक्सट तेयालिस नम्बर क्वेसन भूत प्रेत असुर को अश्रुणीको केही चरित्रुए लोक कहाँ भूत प्रेत असुर को अश्रुणीको चरित्र चरित जाए ତ ତେୟାଳିଶ ନମ୍ବର ସଠିକୋତ୍ତର ହେଉଛି ବି ଆଶୁରିକ କେଉଁ ଗଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ଅବାସ୍ତବ ନୀତିମୂଳକ ଗଳ୍ପ ରୂପକ ଗଳ୍ପ ଗାଲୁଆ ଗଳ୍ପ ସରି ଗାଲୁ ଗଳ୍ପ ଓ ଅପସନ୍ ନମ୍ବର ଡି ମାଲୁଣୀ ଗଳ୍ପ ତ ଚଉରାଳିଶ ନମ୍ବର ସଠିକୋତ୍ର ହେଉଛି ଗାଲୁ ଗଳ୍ପ ସଂସ୍କୃତ ପୁରାଣ ସାହିତ୍ୟ ଓ ଗ୍ରନ୍ଥ କଥା ଗ୍ରନ୍ଥକୁ ଛାଡ଼ିଦେଲେ ଓଡ଼ିଶାର କାହାର ପ୍ରଭାବରୁ ବହୁ କାହାଣୀ ସୃଷ୍ଟି ହେଉଛି ସଂସ୍କୃତ ପୁରାଣ ସାହିତ୍ୟ ଓ କଥା ଗ୍ରନ୍ଥକୁ ଛାଡ଼ିଦେଲେ ଓଡ଼ିଶାର କାହାର ପ୍ରଭାବରୁ ବହୁ କାହାଣୀ ସୃଷ୍ଟି ହେଉଛି ଅପସନ୍ ଗୁଡ଼ିକ ହେଉଛି ଏ ଭୌଗୋଳିକ ଐତିହାସିକ ବି ଭୌଗୋଳିକ ସାମାଜିକ ସି ସାମାଜିକ କିମ୍ବଦନ୍ତୀ ଭୌଗୋଳିକ ଇତିହାସ କିମ୍ବଦନ୍ତୀ ତ ପଇଁଚାଳିଶ ନମ୍ବର ଶାଢ଼ୀ ଗୋଟେ ରହୁଛି ଡି ଭୌଗୋଳିକ ଇତିହାସ କିମ୍ବଦନ୍ତୀ নেক্সট ছয়ালশ নম্বর কোশ্চেন রয়েছে কেউ গল্পের পশুপক্ষী জীবজন্তু জড় পদার্থ আদি কু করা যায় তো অপশন গুড়ি রয়েছে এ মালুণী গল্প বি আদিবাসী গল্প সি রূপক গল্প ডি নীতিমূলক গল্প তো ছয়ালিশ নম্বর সঠিক ক্ষতি রয়েছে রূপক গল্পের পশুপক্ষী জীবজন্তু জড় পদার্থ বর্ণনা করা যায় কেউ গল্পের সুর উপাসনা প্রশিত করে থাকে তো অপশন গুক রয়েছে নীতিমূলক গল্প গাল্লু গল্প রূপক গল্প আদিবাসী গল্প তো নম্বর সঠিক উত্তর হচ্ছে নীতিমূলক গল্পরে সুর উপাসনা প্রতি স্পষ্ট ইঙ্গিত করা যাই থাকে বা করা যাই নেক্সট নম্বর কোশ্চিন রয়েছে পরজা গদবা ভূয়া সাথে জুয়াঙ্গ কন্ধজাতি কেউ গল্প লেখা যায় তো অপশন গুড় রয়েছে এ আদিবাসী গল্প বি নীতিমূলক গল্প সি গালু গল্প ডি রূপক গল্প তো সঠিক উত্তরটি হচ্ছে অপশন নম্বর এ আদিবাসী গল্প লোক কাহণী রল্যাণী কু কেউ চরিত্র যায় ত অপশন গুড় হচ্ছে অশ্রুণী বি কলঙ্কিনী সি ডি প্রেমদূতি তো সঠিক সঠিক উত্তরটি হচ্ছে প্রেমদূতি নেক্সট প্রেমিক প্রেমিকা মান প্রেম সাকার করা ক্ষম আবশ্যক হয়ে থাকে তো সঠিক উত্তরটি মাল্যাণী তো এইভাবে এমসি ক্যু কোশ্চিন পাইব আমার চ্যানেল সবসক্রাইব করত এবং এই ভিডিওটি সাং মান সু এই ভিডিও এটি নমস্কার বন্ধু উৎকল